Very people can listen. ଭିତରକୁ ଆସିପାରେ କି ଦେଖିବା ଦୃଶ୍ୟ 2
ଯଦି ଏ ଠିକ ସେ ନ କାମ କରେ ତାହେଲେ ଖାଇବାକୁ ଦବନି ଆକୁ ମନେ ରହିଲା ଆଜି କଣ ତୋର ମନ ନାହିଁ କି ଆଜି କଣ ସେ ବଜେଇ ଦିଅ ତାଙ୍କର କଥା ତୋ ମା ଭଳି ବଜେଇ ଦିଅ ତାର ବାହାରକୁ ଦେବେ
ये पिला माने भी देखो तो केमती ता दोस्त है
ଗର୍ବ ଗୌରବ
Okay, get it, dear.